ପିଲାମାନେ ଆସ ହିନ୍ଦୀ ଅକ୍ଷର ଲେଖି ଶିଖିବା। ପିଲାମାନେ ଗୋଟିଏ ବିନ୍ଦୁ ଯେଉଁ ବାଟେ ଚାଲୁଅଛି ତୁମ ପେନସିଲ ମୁନ ସେହି ଅନୁସାରେ ଖାତାରେ ଚଲାଇ ଅକ୍ଷର ଲେଖିବା ଶିକ୍ଷା କର। ଏବେ ଅ ଅକ୍ଷର ଲେଖି ଶିଖିବା। ଏବେ ଆ ଅକ୍ଷର ଲେଖା ଶିଖିବା। ଆ ଏବେ ହର୍ଷ ଇ ଲେଖା ଶିଖିବା। ଦୀର୍ଘ ଇ ଏବେ ହର୍ଷ ଉ ଲେଖା ଶିଖିବା। ଏବେ ଦୀର୍ଘ ଉ ଲେଖା ଶିଖିବା। ଏବେ ଏ ଲେଖା ଶିଖିବା। ଏବେ ଓଇ ଲେଖା ଶିଖିବା। ଓ ଲେଖା ଶିଖିବା। ଏବେ ଔ ଲେଖା ଶିଖିବା।